ହାଏ, ହ୍ୟାଲୋ, ରାଧେ ରାଧେ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ରହିଥିବେ ଆଶା କରୁଛି। ଆଜି ମୋ ବଡ଼ ଭାଇ ବାପାଙ୍କର ସଲ ଅସ୍ଥି ବିସର୍ଜନ କରୁଛନ୍ତି। ଯେହେତୁ ଆମ ଓଡ଼ିଆ ପରମ୍ପରାରେ ଅଛି ଯେ ଗର୍ନ ପୂର୍ବରୁ ଅସ୍ଥି ବିସର୍ଜନ କରିବା କଥା। ଯେହେତୁ ଗର୍ନ ଲାଗୁଛି, ସେ ଅସ୍ଥି ଆଉ ସଲ ନଷ୍ଟ ହେଇଯାଏ ଗର୍ନ ପ୍ରଭାବରୁ। ସେଥିପାଇଁ ତା ଆଗରୁ ବିସର୍ଜନ କରାଯାଉଛି। ଏଠି ସମସ୍ତେ ବି କରୁଛନ୍ତି। ଏଠି ବହୁତ ଲୋକ ବି ଆସିଛନ୍ତି କରିବା ପାଇଁ, ଯେଉଁମାନଙ୍କର ଜଲ୍ଦି। ଏଇଟା ଆମ ଯାଜପୁରରେ ହେଉଛି, ଦଶାନନ ଘାଟରେ। ଯେହେତୁ ଏତେ ଜଲ୍ଦି ଆଉ ଗଙ୍ଗାକୁ ତ ଯାଇ ହେବନି, ଏତେ ଦୂର, ଟାଇମ୍ ଲାଗିବ। ସେଥିପାଇଁ ଆମର ନାଁକ ଆସିଥିଲେ, କହିଲେ ଯେହେତୁ 3 ତାରିଖ ଗହନ ଲାଗୁଛି, 3 ତାରିଖ ପୂର୍ବରୁ ଯଥାଶୀଘ୍ର ଏଇ କାମଟା ସାରିଦେବାର ଅଛି। ସେଥିପାଇଁ ନନା, ମୋର ଦୁଇ ନନା ଯାଇଛନ୍ତି ଆଉ ପିଣ୍ଡଦାନ କରିକି ସେଠି ଅସ୍ଥି ବିସର୍ଜନ କରିକି ଆସି। ଯେହେତୁ ଆମ ଓଡ଼ିଆ, ଆମର ଓଡ଼ିଆର ବହୁତ ପରମ୍ପରା ଅଛି। ଯେହେତୁ ଆମର ତ କେବେ କାମ ହେଇନି, ଫାଷ୍ଟ କାମ, ଏଇସବୁ ବି ଆମେ ଜାଣିନଥିଲୁ। ମାନେ ଜାଣିବା ବି ଏଇଟା ଗୋଟେ ବହୁତ ଭଲ କଥା। ଆମେ ଜାଣିଲେ ଅନ୍ୟ ଜଣକୁ ବି କହି। ସମସ୍ତେ ସବୁକିଛି ଶିଖିନଥାନ୍ତି। ଛୋଟ ହଉ କି ବଡ଼ ହଉ, କାହା ପାଖରୁ ନା କାହା ପାଖରୁ ନିହାତି କିଛି ନା କିଛି ଶିଖିବାର ଅଛି। ତ ଯାହା ହଉ, ଏଇଟା ବି ମୁଁ ବି ଜାଣିନଥିଲି। ମୁଁ ବି ମୋର ଏତେ ବର୍ଷ ହେଲାଣି, ମୁଁ ବି ଜାଣିନଥିଲି। ନିଜର କାମ ହେଇନି, କେମିତି ଜାଣିବି? ନନା ହେରିକା କହିଲେ ବୋଲି ଆମେ ଜାଣିଲୁ, ନହେଲେ ଜାଣି ବି ପାରିନ। ରହିଲି, ଟାଟା।